ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଆରମ୍ଭ ହେଲା ଚିକେନ୍ କଟା। ମଖିଆ କାଟୁଛି ଚିକେନ୍। ବର୍ତ୍ତମାନ ଚିକେନ୍ ଆମର କଷା ହେଉଛି, ଦେଶୀ କୁକୁଡ଼ା ଚିକେନ୍। ଏବେ କାଠ ଚୁଲିରେ ଦେଶୀ କୁକୁଡ଼ା ଚିକେନ୍ କଷା ହେଉଛି। ଦେଖନ୍ତୁ କେମିତି ଆମ ଚିକେନ୍ଟା ବହୁତ ଡେଲିସିୟସ୍ ମଧ୍ୟ ଦେଖାଯାଉଛି। ଆଣ୍ଡ ଦେଶୀ କୁକୁଡ଼ା ଖାଇବା ପାଇଁ ବି ବହୁତ ଭଲ ଟେଷ୍ଟ ଲାଗେ। ଆଣ୍ଡ କାଠ ଚୁଲିରେ ତ ଖାଇବା ରୋଷେଇର ଗୋଟେ ଅଲଗା ଟେଷ୍ଟ ବି ଆସେ। ଆଣ୍ଡ ଏବେ ରୋଷେଇ କମ୍ପ୍ଲିଟ୍ ହେବା ଉପରେ। ଆଣ୍ଡ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟେଷ୍ଟ କେମିତି ରହିଛି ବି ଆପଣମାନେ ଦେଖିକି ଜାଣିପାରିବେ। ମାନେ ଆଉ କେତେ ସମୟ ଲାଗିବ? 15 ମିନିଟ୍? ଆଚ୍ଛା, ହଉ, ଠିକ୍ ଅଛି। ମାନେ ଅଲମୋଷ୍ଟ ହେଇଗଲାଣି। ଆଉ ଏଇଟା ଘାଣ୍ଟ, ମାଛ ପଡ଼ିକି ହେଇଛି। ଆଣ୍ଡ ତା ସାଇଡ଼୍ରେ ଚୁଙ୍ଗୁଡ଼ି ବି ଅଛି, ବଡ଼ ଚୁଙ୍ଗୁଡ଼ି ଫ୍ରାଏ ହେଇଛି। ଏଇଟା କ୍ଷୀରି ରହିଛି ଆମର। ଦେଖନ୍ତୁ, କ୍ଷୀରି ଉପରେ କେମିତି ରାବିଡ଼ି ପୁରା ବସିଯାଇଛି। ଖାଇବାର ଅଲଗା ମଜା ଆସିଯିବ ଆଜି। ଆଉ ଏପଟେ ରହିଛି ଡାଲି, ପନିର, ପୋଟଳ ଆଣ୍ଡ ଦହି ବାଇଗଣ ହେଇଛି। ଆଣ୍ଡ ଏପଟେ ଭାତ ରହିଛି। ଆଉ ବାସ୍, ଅଲମୋଷ୍ଟ ଆମ ଚିକେନ୍ ହେଇଗଲା। ଏବେ କାହ୍ନୁ ମାରିଲେ, କଷିଲେ ଚିକେନକୁ। ଆଣ୍ଡ ତାଙ୍କରି କୁକୁଡ଼ା ମଧ୍ୟ, ତାଙ୍କ ଫାର୍ମ କୁକୁଡ଼ା। ନନା, ହେଇଗଲା ନା ଅଲମୋଷ୍ଟ? ହଁ, ଏବେ ଓହ୍ଲା ହେଇଯିବ। ଆଉ ଆଉ ଅଳ୍ପ ସମୟ, ଆଉ 5 ମିନିଟ୍ କହୁଛନ୍ତି ନନା। ଆଉ ଏବେ ଆମେ ଟେଷ୍ଟ କରିବା। ଆଜି ଆମର ଭାତ, ଡାଲି, ପନିର, ପୋଟଳ, ଚିକେନ୍, ଦେଶୀ ଚିକେନ୍। ଦେଶୀ ଚିକେନ୍ଟା ଦେଖନ୍ତୁ କେମିତି ପୁରା ଡେଲିସିୟସ୍ ଦେଖାଯାଉଛି। ଆଣ୍ଡ ଆମେ ଖାଇକି ମଜା ଆସିଯିବ। Thank you.